हरे कृष्ण। ओम नमो भगवते वासुदेवाय। प्रथम अध्याय अर्जुन विषाद योग श्लोक नंबर 9 बा नवम श्लोक। अन्ये च बहवः सूरा मदर्थे त्यक्तजीविताः नानाशस्त्र प्रहरणाः सर्वे युद्ध विशारदाः। ଏହି ଶ୍ଲୋକର ଓଡ଼ିଆ ଅର୍ଥ ହେଉଛି ଆହୁରି ଅନେକ ବୀର ଅଛନ୍ତି ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ଅଟନ୍ତି। ଏହି ଶ୍ଲୋକର ଭାବାର୍ଥ ଜୟଦ୍ରଥ କୃତବର୍ମା ଶଲ୍ୟ ଆଦିଙ୍କ ପରି ଆହୁରି ଅନେକ ବୀର ବା ଯୋଦ୍ଧା ଦୁର୍ଯ୍ୟୋଧନ ନିମିତ୍ତ ଜୀବନପାତ କରିବା ପାଇଁ ଦୃଢ଼ ନିଷ୍ପତ୍ତି ହୋଇଯାଇଛନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏମାନେ ସମସ୍ତେ ପାପାଚାରୀ ଦୁର୍ଯ୍ୟୋଧନ ଦଳରେ ଯୋଗ ଦେଇ କୁରୁକ୍ଷେତ୍ରରେ ଯୁଦ୍ଧରେ ମୃତ୍ୟୁବରଣ କରିବେ। ଅବଶ୍ୟ ଏଠାରେ କୁହାଯାଇଥିବା ଏହିସବୁ ଯୋଦ୍ଧାମାନଙ୍କର ସମ୍ମିଳିତ ବଳବୀର୍ଯ୍ୟ ଉପରେ ବିଶ୍ୱାସ କରି ଦୁର୍ଯ୍ୟୋଧନ ଯୁଦ୍ଧରେ ବିଜୟ ଲାଭ କରିବ ବୋଲି ଖୁବ୍ ଆଶା କରିଥିଲା। ଯଦି ଆପଣମାନେ ଆମର ଶ୍ଲୋକ ପ୍ରଥମେ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ଟିକୁ ବଜାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସଜ୍ଜନମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜ୍ଞାନ ଅର୍ଜନ କରିବେ ବା ଧର୍ମ ଅର୍ଜନ କରିବେ। ଆସନ୍ତୁ ଜାଣିବା ଭଗବଦ୍ ଗୀତା ପଢ଼ିବା ଦ୍ୱାରା ଆମର କ'ଣ ସବୁ ଉପକାର ହୁଏ। ଦେବ ମନ୍ଦିର ଶାଳଗ୍ରାମ ଠାରେ ଶିବାଳୟରେ ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଯଜ୍ଞ ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୁଷ୍ଟ ହୁଅନ୍ତି। ଯେ ଭକ୍ତି ଭାବରେ ଗୀତା ପାଠ କରେ ସେ ବେଦଶାସ୍ତ୍ରାଦି ଫଳ ଲାଭ କରେ। ଯେ ସିଦ୍ଧିପୀଠରେ ସଭାରେ ଯଜ୍ଞରେ ବିଷ୍ଣୁ ଭକ୍ତଙ୍କ ଆଗରେ ଗୀତା ପାଠ କରେ ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ କରେ ବା ଶ୍ରବଣ କରେ ସେ ଅଶ୍ୱମେଧ ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ ପରମ ପଦ ଲାଭ କରେ। ଗୀତା ମହାତ୍ମ୍ୟରେ ଏସବୁ ବର୍ଣ୍ଣିତ ଅଛି ଯେ ଗୀତା ପଢ଼ିବା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହୁଏ। ଯେ ଗୀତା ପୁସ୍ତକ ଆଦରରେ ରଖି ପାଠ କରେ ତାହାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଆଉ କୃଷ୍ଣ ଭଗବାନଙ୍କୁ ଶରଣାଗତ ହୋଇ ଆପଣ ଯଦି ଗୀତା ଅଧ୍ୟୟନ କରନ୍ତି ତାହେଲେ କୃଷ୍ଣ ଭଗବାନ ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ। ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ओम नमो भगवते वासुदेवाय। ओम श्री हरि नारायणाय नमः। कृष्णाय वासुदेवाय हरे परमात्मने प्रणतः क्लेशनाशाय गोविंदाय नमो नमः।